ସେଇଆ ଦେଖୁଛି ମାନେ ସିଗାରେଟ କଥା କହୁଛୁ କି? ଆଜ୍ଞା ମାମୁଁ। ଆରେ ବାପା ଆମେ ଯେତେବେଳେ ତାଙ୍କ ଘରକୁ ଦେଖିବାକୁ ଆସିଛନ୍ତି ଆଚ୍ଛା ସିଏ ସିଏ ତ ପିଉନାହାନ୍ତି। ହଁ ପିଉଛନ୍ତି କିନ୍ତୁ ତମ ପାଇଁ ଲଗେଇ ଆଣିଛନ୍ତି ଲାଗୁଛି। କଣ କହିଲ ତମେ? ତାକୁ ପାଇଁ ଆଣିନି ଆଉ ଏ ସିଗାରେଟଟା ମୁଁ ନିଜେ ଟାଣୁଛି। ନିଜେ ଟାଣୁଛ? ନିଜ ପାଇଁ ନିଜ। ଆଚ୍ଛା ରଚନା ମ୍ୟାଡାମ ଆପଣ ସିଗାରେଟ ସହିତ ମଦ ବି ପିଅନ୍ତି? ମଦ ପିଅନ୍ତି? ଆରେ ବାବା ଇଏ ହଉଛି ମୋ ଜୀବନ। ଖାଇବା ବିନା ମୁଁ ବଞ୍ଚି ଯାଇପାରେ ହେଲେ ମଦ ବିନା ମୁଁ ବଡ଼ ସିଗାରେଟ ବି ବଞ୍ଚି ପାରିବିନି। ଜାଣିଛନ୍ତି ଦିନକୁ 5ଟା ପିଅ 3 ମିନିଟ୍ ସିଗାରେଟ ନ ଟାଣିଲେ ମୋର ଜମାରୁ ହଜମ ହୁଏନି। ଆରେ ବାପରେ ବାପ ଆରେ ବଡ ଲୋକର ଝିଅ ତ ସେଇଥିପାଇଁ ସେ କେତେବେଳେ କେମିତି ଏମିତି ଅଭ୍ୟାସ କରିଦଉଥିବେ। ହେଲେ ବାପା ତୁ ଚିନ୍ତା କରନା ଘରକୁ ଗଲେ ଅଭ୍ୟାସଟା ଛଡେଇ ଦବାନି। ନାଇଁ ଆପଣ ମାନେ ଶୁଣନ୍ତୁ ବଡ ଲୋକର ବେଟି ମାନେ କଣ ମଦ ପିଇବା ପାଇଁ କଣ ବାଧ୍ୟ? ନା ମୁଁ ସେ କଥା କହୁନି ବାପା। କଥାରେ ଅଛି ସମୁଦ୍ର ପାଣି ଯଦି ମଦ ହେଇଯାଆନ୍ତା କେବଳ ଖୁସି ହୁଅନ୍ତେ କେବଳ ମଦୁଆ ମାନେ। ବୁଝିଲୁ? ରାଇଟ୍ ଆପଣ ଠିକ କହିଲେ। ଏବେ ହେଉଛି ଆମ ଘର ଝିଅମାନଙ୍କର ଗୋଟାଏ ଅଭ୍ୟାସ। ମତେ ଲାଗୁଛି ଆପଣଙ୍କୁ ପୋଲିସ ଚାକିରି କରିଛନ୍ତି। ପୋଲିସ ଚାକିରି କରିଛନ୍ତି ଯେତେବେଳେ ମଦ। ଆଚ୍ଛା ରଚନା ମ୍ୟାଡାମ କିଛିଟା କଥା ପଚାରିବାକୁ ଚାହୁଁଛି। ବାହାଘର ପରେ ଆପଣ এই ଅଭ୍ୟାସଟା ଜାରି ରଖିବେ ନା ଛାଡ଼ିଦେବେ? ଅଭ୍ୟାସ ଜାରି ରଖିବି ଅବଭିୟସଲି। ଆରେ ମୁଁ ଛାଡ଼ିବି କେମିତି? ଆରେ ବାପା ଇଏ ବୋଧେ ଝିଅଟା ତା ମନେ ମନେ ଭୀଷ୍ମ ପ୍ରତିଜ୍ଞା କରିଛି। ଭୀଷ୍ମ ପ୍ରତିଜ୍ଞା କରିଛି। ବାବୁ ଚୁପ ରହିଲେ ସେ କଣ ଖରାପ ଲାଗୁଛି ନା? ନିହାତି ଲାଗିବା କଥା ନା। ପୋଲିସ ଚାକିରି କରିଛନ୍ତି ଯେତେବେଳେ ନିଶାଦ୍ରୀ ଆଉ ନିଶାମାନଙ୍କ ପାଖରୁ ଦୂରେଇ ରହିବା ଏଟା ନିହାତି ଆବଶ୍ୟକ। ହେଲେ ମା ତମେ ମଦ ଛାଡ଼ିଦବ ନା ବାହାଘର ପରେ? ଆଚ୍ଛା ରଚନା ମ୍ୟାଡାମ ଆପଣଙ୍କୁ ମୁଁ ଗୋଟିଏ କଥା ଚାହିଁବାକୁ ଚାହେଁ। ପଚାରନ୍ତୁ। ତମେ ଯାହା ପଚାରିବ ମୁଁ ତମ ସବୁ ପ୍ରଶ୍ନର ଉତ୍ତର ଦେଇପାରେ। ପଚାରନ୍ତୁ। କଥା କଣ କି ଆପଣ ବାହାଘର ପରେ ମଦଟା ଛାଡ଼ିଦେବେ ନା ନାହିଁ? ବାହାଘର ପରେ ମଦଟା ଛାଡ଼ିଦେବି ନା ନାହିଁ? ଆରେ କେମିତି ଛାଡ଼ିବି ମୁଁ? ଆରେ ମଦ ହଉଛି ମୋ ଜୀବନ। ମଦକୁ ଛାଡ଼ି ଗୋଡ଼ାଇ ମୁଁ ତ ବଞ୍ଚିବା ମୋ ପକ୍ଷେ ଅସମ୍ଭବ। କଥା କଣ କି? କୋଉ କଥା? ଆରେ କଥାଟା କଣ କହିଲେ ସିନା ମୁଁ କହିବି। ଖାଲି ମଦ ଛାଡ଼ିବ ନା ଛାଡ଼ିବନି କଣ କହୁଛ? କଥାଟା କଣ କି ମୁଁ ମୋ ଜବଟାକୁ ଦେଖିବି ନା ତମ କଥାଟା ବୁଝିବି? ମାନେ ବାହାଘର କଥା? ଆଜ୍ଞା। ଆଚ୍ଛା ଆପଣ ମାନେ ତାହେଲେ ପ୍ରସ୍ତାବ ନେଇ ଆସିଛନ୍ତି? ନିଶ୍ଚିତ। ଶୁଣ ତମ କଥା ମୁଁ ନିଶ୍ଚୟ ରଖିବି। ହେଲେ ତା ପୂର୍ବରୁ ମୋର କେତେଟା ସର୍ତ୍ତ ସର୍ତ୍ତରେ ଯଦି ରାଜି ହବ ତାହେଲେ ବାହାଘର କଥାଟା ଆଗକୁ ବଢିବ। ପ୍ରଶ୍ନଟା ଯେତେ କଷ୍ଟ ହେଲେ ବି ପଛ ଘୁଞ୍ଚା ଦବୁନି। ମୁଁ ନିଶ୍ଚୟ ପାରିବି ମାମୁଁ। ଏ ସର୍ତ୍ତରେ ମୁଁ ନିଶ୍ଚୟ ରାଜି। ତାହେଲେ କିଛି କହିବନି କହିବି? ସର୍ତ୍ତଟା ଶୁଣ। କୁହନ୍ତୁ ମ୍ୟାଡାମ। ସର୍ତ୍ତଟା ହଉଛି ମୁଁ ଯେତେବେଳେ ତମକୁ ବାହା ହେଇ ତମ ଘରକୁ ଯିବି ହେଲେ ଜାଣିଛ ଝିଅମାନେ ଯେତେବେଳେ ବାହା ହେଇ ତାଙ୍କ ଶାଶୁଘରକୁ ଯାଆନ୍ତି
ହଁ ଯାଆନ୍ତୁ। ଆଉ ଶାଶୁ ଘରକୁ ଗଲା ପରେ ଶାଶୁ ଶ୍ୱଶୁର ମାନଙ୍କୁ ରୋଷେଇ କରି ଦିଅନ୍ତି। ଆରେ ରୋଷେଇ ଘରେ ଆଚ୍ଛା ଆଚ୍ଛା ଖାନା କରିକି ଦିଅନ୍ତୁ। ଆଚ୍ଛା ଆଚ୍ଛା ଖାନା ହଁ ହେଲେ ମୁଁ ଜମା ପାରିବିନି। ଆଉ ହଁ? ମୁଁ ବରଂ ଚାହିଁବି। ମାନେ କ'ଣ ଚାହିଁବ ତମେ? ଯିଏ ଯଦି ଘରେ ରୋଷେଇ କରିବ ତାହେଲେ ଖାନା ଜଗିବ କିଏ? ହଁ? ମୁଁ ନିଶ୍ଚୟ ପାରିବି ମାମୁଁ, ଆଁ? ମୁଁ ନିଶ୍ଚୟ ଆରେ ପାରିବି। ବାଃ ଭଣଜା ବାଃ, ତୋର କି ଅଖଣ୍ଡ ଜ୍ଞାନ। କାହିଁକି ନା ପୁରାଣରେ ଲେଖା ଅଛି ଅନ୍ୟର ମରଣ ଜାଣି ଖାଇବାକୁ ଦେଲେ ପୁଣ୍ୟ ମିଳେ। ଆଉ ଏଇ କାମଟା ମୁଁ ନିଶ୍ଚୟ ପାରିବି। ବାଃ ଆରେ ହେ ସବୁ ପ୍ରସ୍ତାବ ରାଜି ହେଇଯାଉଛନ୍ତି ଆଉ। ତମକୁ ମାନିବାକୁ ପଡ଼ିବ। ହଁ ମାନିବ, ଯାହା ବି ହେଲେ ବାହାବାକୁ ଆସିଛନ୍ତି ଯେତେବେଳେ ସବୁ ସର୍ତ୍ତ ଗୁଡ଼ା ମାନି ନେଉଛନ୍ତି। ହେଲେ ମୋର ଆହୁରି ଗୋଟେ ସର୍ତ୍ତ ଅଛି। ପୁଣି କି ସର୍ତ୍ତ? ସେ ସର୍ତ୍ତ ନ ପୂରଣ ହେବା ଯାଏ ମୁଁ ଜମାରୁ ବାହାରିବିନି। ଜମାରୁ ବାହାରିବିନି ମୁଁ। ମୁଁ କାହିଁକି? ନିଶ୍ଚୟ ପାରିବି। ହଁ ଆପଣ କୁହନ୍ତୁ ଆପଣଙ୍କର କି ସର୍ତ୍ତ ବାକି ଅଛି? ହଁ ତାହେଲେ ସର୍ତ୍ତଟା ଶୁଣ। ମୁଁ ଦିନକୁ ଫେର ନ ପିଲେ ଜମା ରହିପାରେନି। ସେଥିପାଇଁ ପାଞ୍ଚ ଛଅଟା ଯେତେ ଯାହା ହେଲେ ବି ଫେର ମୁଁ ଚଢ଼େଇ ଦିଏ। ଆଉ ଫେରଟା ପିଲାମାନେ ଫେର ପିଲା ବହୁତ ଖାଟି ଦେହକୁ ଥଣ୍ଡା ଚଢ଼ିଯାଏ। ଆଉ ସେ ଥଣ୍ଡାରୁ ମୋ ଗୋଡ଼ ହାତ ସବୁ ଯାକ ବିନ୍ଧେ। ତାପରେ ମୁଁ କ'ଣ କହୁଥିଲି କି ମାମୁଁ ତାମାନେ ତମ ଭଣଜା ମତେ ଯଦି ତାମାନେ ତମେ କହୁଛ ତମ ଗୋଡ଼ ହାତ ଘଷି ମୁଡ଼ି ଦେବି ତ? ମୁଁ ନିଶ୍ଚୟ ପାରିବି ରଚନା ମ୍ୟାଡାମ। ଏ ପ୍ରସ୍ତାବରେ ବି ମୁଁ ରାଜି। ବାଃ ଆରେ ଭଣଜା ବାଃ, ମୁଁ ତ ଭାବିଥିଲି ତୁ ଏ ପ୍ରସ୍ତାବ ଶୁଣି ଡରିଯିବୁ ବୋଲି, କିନ୍ତୁ ମୋ ଭଣଜା କେତେ ମହାନ। ତାହେଲେ ଭଣଜା ଏ ବାହାଘରକୁ ଫାଇନାଲ କରିଦେବା ତ? ନିଶ୍ଚିତ ମାମୁଁ, 100% अरे अरे तगड़े सुने कौन करेगी वो कौन करेगी ନମସ୍କାର ମହାପାତ୍ର। ଆରେ ପ୍ରଥମେ ତୁମ ବିଳମ୍ବିତ ପାଇଁ ମୁଁ ତମ ପାଖରେ କ୍ଷମା ମାଗିବି। ଆପଣ କେତେ ବଡ଼ ଲୋକ, ଆପଣ କ୍ଷମା ମାଗିବା କ'ଣ ଦେହାତି ଦରକାର? ନାଇଁ ଆଦିତ୍ୟ ବାବୁ, ସେମିତି କହିଲେ କେମିତି ହବ? ନମସ୍କାର ଆଦିତ୍ୟ ବାବୁ, ନମସ୍କାର। ତମ ଝିଅକୁ ଦେଖିଲ? ଆଜ୍ଞା ଏଥର ମୁଁ ତମ ମୁହଁରୁ ଶୁଣିବାକୁ ଚାହୁଁଛି, ତମେ ଏ ପ୍ରସ୍ତାବରେ ରାଜି ତ? ମୁଁ ରାଜି ସାର୍। ବହୁତ ଖୁସି ହେବି। ଆଜି ଆଦିତ୍ୟ ରାୟ ଖୁସିର ପାହାଡ଼ ଉପରେ ବସିଛନ୍ତି। ଆପଣ ଖୁସି ହେବେନି କେମିତି ଆଜ୍ଞା? ଆପଣଙ୍କ ଜଇଁ ଯିଏ ହବ ସେ ପରା ପୋଲିସ ଅଫିସର। ଅଫିସର ଜଇଁ ପାଇ ନୁହେଁ ମହାପାତ୍ର, ଆଉ ଆପଣଙ୍କ ଭଳି ଡାକ୍ତର ସମୁଦି ପାଇ ମୁଁ ବହୁତ ଖୁସି। ହେଲେ କଥା କ'ଣ କି ଆଦିତ୍ୟ ବାବୁ, ବାହାଘର ବିଷୟରେ ମୋ ଭଣଜାଠୁ ତ ଶୁଣିଲେ, ହେଲେ ମୋ କହିବା କଥା ଏଇଆ ଯେ ଯଦି ଆପଣଙ୍କ ଝିଅଙ୍କ ମୁହଁରୁ ଟିକେ ଶୁଣି ନେଇଥାନ୍ତେ ଆମକୁ ଆହୁରି ଖୁସି ଲାଗିଥାନ୍ତା। ଆଚ୍ଛା ଭୂପନି ବାବୁ, ମୁଁ ଆପଣଙ୍କ ବିଷୟରେ ବାହାଘର କଥା ତ ଆମେ ହବା, ବଟ୍ ଆପଣଙ୍କ ବିଷୟରେ ମୁଁ ଆଉ ଗୋଟେ କଥା ଶୁଣିଛି, ତାହା କ'ଣ ସତ? କୋଉ କଥା କହୁନାହାନ୍ତି? ଆପଣ କହିଲେ ଗୋଟିଏ ବିଭାଗର ନୁହଁ, ତିନିଟି ବିଭାଗର ଏକାଥରେ ଡାକ୍ତର। ହଁ ସେଇଟା ବେଶୀ। 100% yes ସାର୍। ମୋ ମାମୁଁ ଏକା ପକାରେ ଗୋଟାଏ ଡାକ୍ତର ନୁହନ୍ତି, ମାନେ 3 in 1। ମାନେ କଥା କ'ଣ କି ମଣିଷ, ପଶୁ ଆଉ ପକ୍ଷୀ। ହେଲେ ଆଦିତ୍ୟ ବାବୁ, ଆପଣଙ୍କ ଝିଅକୁ ଥରେ ପଚାରିଲେ ଭଲ ହେଇଥାନ୍ତା, କାରଣ ଆଜିକାଲିକା ପିଲା ନା ତାଙ୍କ ମୁହଁରୁ ଶୁଣିଲେ ଆମେ ଆହୁରି ଟିକେ ଖୁସି ହେଇଯାଇଥାନ୍ତୁ। ଆରେ ମୋ ଝିଅର ମତାମତ ଶୁଣିବାକୁ ଚାହୁଁଛ? ହଁ ଆରେ ମା, ମୁଁ ମୋ ଝିଅକୁ ଏମିତି ସଂସ୍କାରରେ ତିଆରି କରିଛି ଯେ ମତାମତ ପଚାରିବା କିଛି ତାର ଦରକାର ନାହିଁ। ଯୋଉଟା ମୋ ନିଷ୍ପତ୍ତି ସେଇଟା ମୋ ଝିଅର ନିଷ୍ପତ୍ତି। ତାହେଲେ କଥା ଫାଇନାଲ। ଯଦି କଥା ଫାଇନାଲ ତାହେଲେ ଏବେ ଆପଣ ଆମକୁ ବିଦାୟ ଆରେ ଦିଅନ୍ତୁ। ସମୁଦ୍ର ଆପଣ କିଛି ସନ୍ଦେହ ରଖୁଛ? ନାଇଁ। ମୋ ଝିଅ ପ୍ରତିବାଦ କରିବ ବୋଲି? ଆରେ ପ୍ରତିବାଦ କରିବାର ପିଲା ହେଇଥିଲେ ସେ ପ୍ରତିବାଦ କରିସାରନ୍ତାନି। ଆପଣ ଜାଣିଲେ ଖୁସି ହେବେ ବୋଲି ବାବୁ। ପାପ ପରି ଘୃଣା କରେ ମୁଁ ପ୍ରେମକୁ, ଆଉ ମୋ ଝିଅ ତାଠୁ 10 ଗୁଣ ଅଧିକା। ଦେଖନ୍ତୁ, ମୌନେ ସମ୍ମତି
ସିଏ ତାର ମତାମତ ଦେଇ ସାରିଲାଣି। ହଉ ଠିକ ଅଛି ଆଦିତ୍ୟ ବାବୁ ଏଥର ଆମକୁ ବିଦାୟ ଦିଅନ୍ତୁ। ଗୋଟେ ଘରକୁ ଆସିଲେ ମୋ ଝିଅ ସହିତ ପ୍ରସ୍ତାବ ଫାଇନାଲ କଲେ ମୋ